କଟକ ମାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଜଟୁଙ୍କି ନିକଟରେ ଆକ୍ରମଣ ଓ ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲା ବିଜେପି। ଶୋକ ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶକୁ ମିଳିଲା ପ୍ରଥମ ସ୍ୱଦେଶୀ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ କୋଭିସିଲ୍ଡ ପରେ କୋଭାକ୍ସିନ୍କୁ ଏକ୍ସପୋର୍ଟ କମିଟିର ଅନୁମତି। ଭାରତ ବାୟୋଟେକ୍ର କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍। ରାଜ୍ୟରେ ଜାନୁଆରୀ 8ରୁ ଖୋଲିବ ସ୍କୁଲ। ରାଜ୍ୟ ସରକାର ଜାରି କଲେ ବିଜ୍ଞପ୍ତି। ସ୍କୁଲ ଯିବେ ଦଶମ ଓ ଦ୍ୱାଦଶ କ୍ଲାସ ପିଲା। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା। ଜାନୁଆରୀରୁ ଏପ୍ରିଲ 26 ଯାଏଁ କ୍ଲାସ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲା ଅଭିଭାବକ ସଂଘ। ମୋଦି ସବୁଠୁ ଲୋକପ୍ରିୟ ନେତା। ସର୍ଭେରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଳିଛି 75% ଲୋକଙ୍କ ସମର୍ଥନ। ଆମେରିକାର ଏକ ସର୍ଭେ ରିପୋର୍ଟ ଆଧାରରେ ମୋଦିଙ୍କ ସ୍ୱୀକୃତି ରହିଛି 55%। ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର ସଂରକ୍ଷଣ ଦାବିରେ। ଧର୍ମେନ୍ଦ୍ରଙ୍କ ତୃତୀୟ ଚିଠି ପରେ ବଢ଼ିଲା ଚାପ। କମିଶନ ଗଠନର 11 ମାସ ପରେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ଦାୟିତ୍ୱ। ବିରୋଧୀ କହିଲେ ନିର୍ବାଚନ ଆସିଲେ ପଛୁଆ ବର୍ଗଙ୍କ କଥା ମନେ ପଡ଼େ। ପୁରୀ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଜଗାଦୁଆରେ ଜମିଲା ଗହଳି ଚହଳି। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଦର୍ଶନ ବ୍ୟବସ୍ଥା। ଏପଟେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ।